ଭାଇନା ଏବେ ଆମେ କୁଆଡେ ଯାଉଛେ? ଆମେ ବେଲଘର ମିଟିଂ ହବ ବେଲଗଡ଼ରୁ ଆମର ପୋସ୍କାଡି ଜାଗାଟା ନାଇଁ କି? ପୁଷ୍କାରୀ ପୋସ୍କାଡି ଜାଗାକୁ ଯିବା ଆମେ। ଫିଟିଂ କରି ହଁ 11ଟା 12ଟା ଭିତରେ ଯେମିତି ହେଲେ ରିଟର୍ନ କରିବାକୁ ପଡିବ। ବର୍ଷା ପାଗ ଦେଇପାରୁଛି କି ନାହିଁ ଠିକଣା ନାହିଁ କି। ଦେଖନ୍ତୁ ବର୍ଷା ପାଗ ଆମେ ଏବେ ଯାଉଛୁ ପୋସ୍କାଡି। ରାସ୍ତା ଜଙ୍ଗଲ 30 କିଲୋମିଟର ଉଠିବାକୁ ପଡିବ। 30 କିଲୋମିଟର। 30 କିଲୋମିଟର ଘାଟି ଉଠିବାକୁ ପଡିବ। ଆଚ୍ଛା ଆମକୁ ପଡିଯିବ ରାମପୁର, ଭବାନୀପାଟଣା, କେସିଙ୍ଗା। ଆଗକୁ ନାଇଁ ଆଗ ରାସ୍ତାଟା ଆଗ ସିଧା ଏପଟ ରାସ୍ତାଟା ଲେଫ୍ଟ ସାଇଡ ଗଲେ ଆରି ବେଲଘର। ଏପଟେ ବେଲଗଡ଼। ବେଲଘର ବର୍ତ୍ତମାନ ଆମେ ଘାଟି ଘାଟି ଷ୍ଟାର୍ଟ ହେଇଗଲା। ବେଲଘର ରାସ୍ତା ଭୟଙ୍କର ଜଙ୍ଗଲ ଆଉ ଭୟଙ୍କର ଜଙ୍ଗଲ। ଲୋକମାନେ ପୁରା ସେ ଉପରେ ଘର କରିକି ଅଛନ୍ତି ପାହାଡ ଉପରେ। ପଥର ସବୁ ବସିକି ଆସିଛି ଆଉ ବର୍ଷାର ପାଣିଟା ଆଉ ଲ୍ୟାଣ୍ଡସ୍ଲାଇଡ୍ କରିଛି ଆଉ। ଘାଟିଟା କେତେ କିଲୋମିଟର ହବ? ଘାଟି 13 କିଲୋମିଟର। 13 କିଲୋମିଟର ନାଇଁ? ରନିଂ ଡେଟା ସତ ବର୍ଷା ଚାଲିଛି ସେଇ ଉପରେ ପାଇନା ପଡୁ ଆସେ ବସନ୍ତି ନାଇଁ? ଜଙ୍ଗଲ କାଟିକି ଜଙ୍ଗଲ କାଟି କାଟିବ କେତେ କିଲୋ? ଗୋଟେ ଆଉ ଏଇଟା ଘାଟିର ଟପ୍ ଲେଭେଲ। ନଦୀରେ ପାଣି ଆସିକି ପୁରା ଗଛ ଏମିତି ଭସେଇ ଦେଇଛି, ଭାଙ୍ଗିକି ପୁରା ପଶି ଯାଇଛି। ଜଙ୍ଗଲ ପୁରା ଜଙ୍ଗଲ ପରିବେଶ, ରାସ୍ତାରେ ପୁରା ଚାଲି ଚାଲି ଯାଉଛୁ, ବଢିଆ ପୁରା। ବାଦଲ ପୁରା ଚାରିଆଡେ ଘୋଡି ହେଇକି ଅଛି, ନଦୀରେ ପୁରା ବନ୍ୟା ଆସିଛି ପାଣି।
व्यू देखंतु वर्षा पाग पूरा वर्षा साडू बादल पूरा घोड़े के आसलानी वर्षा हो पहाड़ पर लोक मैंने परिवेश करते परिवेश ये मंच करके लोक मैंने मंच कर गोटे पहाड़ तले गोटे बड़ झरणा जा रास्ता चार्टा पे पहाड़ पूरा डेंगी कवर करके आसली नदी में बन्या बन्या पानी आसी नदी भी तो बर्तमान जाऊँ पानी पेन दे पानी पेन दे भाई वर्षा विषय कौन टे कह आज जर्नीटा केमी आपको लगिला आम जा को पहाड़ की सिलगुड़ी सिलगुड़ी एटू 5 किलोमीटर हम नहीं 5 किलोमीटर जंगल भितर चल चल जाऊँ